তেল লগাইলা ছিঙ্ক হচ্ছে তাতে হ্যাঁ তেল লগাইলা ছিঙ্ক লি রে তো ড্রেস তো প্যান্ট গলা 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 কুনি পিলাটা তেল লগাই দিও বাবা তো পুয় কুনি পিলা বাবা হ্যাঁ তেল লগাই দিও কুনি পিলা মুন্ডরে পাদরে পেটরে লগা হব তেল দেখে দেখে বাবা ও তেল বাবা কুনি পিলা তো দেখে গুনু হলে লঙ্কা যা তুমি দিন হলে বস বাবা লগাই দিয়ে দেল যাও আহা কুনি পিলা এক পল্লাটে লাগুছি না হ্যাঁ বাবা এক পল্লাটে তেল লগাই সমস্তে বসছেন আরে হাত গোড় লগা হয়েছে আসলে আউ গোটে সান পিলা লগ রাস্তা লগ বাবা আজ তেল লগাই সমস্ত আগে তো ভূত ভাড়া চুটি না মামা লগাইব রাস্তা ল যা মামা কোন লগাই বাবা আজ তেল লগাই বুলি বুলি ইউটিউব রে সব দেখি সারি তুমি আগে দেখ বাকি নাই কি কে জাঁচ মতো কমেন্ট করি কহিব এটা পিঙ্কু যাই তো নেই আসছেন এটা পুরা বাঁচি যাই তো এটা কি ফল কে জাঁচ মতো কমেন্ট করি কহিব মু রিপ্লাই দেবি সে কমেন্টে যে জাঁনা তাকে রিপ্লাই দেবি এটা আমি পিলাবেলে বহুত খাও কিন্তু এবে সবুটা কঞ্চা সে গোটে হি পাচিলা আছে তো এবে কফি টিকিয়ে বনাই দেছি দেখুন তো এমনি কফি বনাইলা পরে এমনি এপট সেপট করে মানে গ্লাস্রু সসপেন সসপেন গ্লাস্রু করে দেছি এমনি টিকিয়ে ববলস আসব ও টেস্ট বি বহুত বঢ়িয়া আসবে কফির যেতে অধিক সেটা ফেটিবে সেতে টেস্ট বহুত বঢ়িয়া আসব তো কফি বনাউছি এটি আজ সকালে মর্নিংরে সমস্ত কফি পিবা মন হলা তো কফি বনাই দেছি কফি এমনি কি বনা সমস্ত কমেন্ট করি কহবে মতো দেখুন এটি নড়িয়া কটা হচ্ছে পিঙ্কু কাটুচার আজ নবা তো পোড়া হব এটি চিজ অছি তো চালন কফি দিয়ে দেবা গুড মর্নিং সমস্ত নমস্কার আজ হচ্ছে শনিবার কলেজ আজ মর্নিং বহু বঢ়িয়া মারো হঠাৎ সডন সে মানে নবা তো পণা করি কহিলে পিঙ্কু তো নড়িয়া কাটলে তো সেইথিরে বাজিলা এগেন সে নবা তো মানে কাটিলা টাইমরে হাত পুরো এটি ফড়া হয়েছে
ଓହୋ ମାନେ ଦେଖିକି ତାକୁ ଟିଟି ନେବା ପାଇଁ ନେଇଗଲେ ଆଉ କ'ଣ କରିବା, ମନ ଦୁଃଖ ହେଲା। ଖୁସିରେ ଖୁସିରେ ମନରେ ଷ୍ଟାର୍ଟ ହେଇଥିଲା ଏମିତି ଗୋଟେ ଦେଖାଯାଉ ଟିଟି ଦେବେ ଯାଇଛନ୍ତି। ଚାଲନ୍ତୁ ଦିନ ଯାହା କ'ଣ କେମିତି ରହୁଛି ଆପଣମାନଙ୍କୁ କହିବି ଆଉ ସେୟାର କରିବି ଯାହା ଯାହା କିଛି ଭିଡ଼ିଓ ଅଳ୍ପ କିଛି ଭିଡ଼ିଓ ଭିଡ଼ିଓ ମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦଣ୍ଡଯାତ୍ରା ଟାଇମ୍ରେ ନବାତ ପଣାଟା ହୁଏ, ତ ଏପଟ ସାଇଡ଼୍ ନବାତ ମିଳିଲା ତ ଆଣିକି ଏଠି ଚିଜ୍ ପକାଇ ଦେଉଛି ନବାତ ପଣାରେ, ଦେଖିପାରୁଥିବେ ଏଗୁଡ଼ା ସବୁ ମିଶାଇ ଦେଉଛି ଭଲ ଭାବରେ, ତ ଆଦ୍ୱାରା ଟିକିଏ ଟେଷ୍ଟ ବଢ଼ିଆ ଲାଗିବ। ବାକି କଦଳୀ ବି ଫ୍ରୁଟ୍ ଫ୍ରୁଟ୍ ଯାହା ବି ପାଚିଲା ଫଳ ପକାଇ ପାରିବେ, କିନ୍ତୁ କଦଳୀ ମିଷ୍ଟର ଖାଆନ୍ତିନି ତ କଦଳୀ ପକାଇନି ମୁଁ, ଖାଲି ନଡ଼ିଆ ଆଉ ଏଗୁଡ଼ାରେ ବନାଇ ଦେଇଛି। ତ ଏଠି କିଛି ଛେନା ଗୁଣ୍ଡ କରିକି ପକାଇ ଦେଉଛି। ତ ନବାତ ବତୁରି ଦେଇଛି ଆଗରୁ, ବାକି ଅଧଘଣ୍ଟା ଆଗରୁ ବତୁରି ଦେଲେ ବତୁରି ଯିବ। ତ ନବାତ ପଣା ଏସି ମାନେ ଏ ଟାଇମ୍ରେ ନବାତ ପେଟ ଥଣ୍ଡା ବି କରେ ଖରାଦିନ ପାଇଁ। ତ ଏଠି ଦେଖିପାରୁଥିବେ ଯେ ନଡ଼ିଆ କାଟିକି ରଖିଥିଲି ସେଇଟା ଗୁଣ୍ଡ କରିଦେଇଛି ମୁଁ, ତ ସେଇଟା ବି ପକାଇଦେଲି। କମ୍ ଅଧିକ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କରିପାରିବେ, ତ ସେତିକି ପକାଇ ଭଲ ଭାବରେ ଟିକିଏ ଗୋଳେଇ ଦେବେ ଘାଣ୍ଟିଦେବେ। ତ ତାପରେ ଫାଇନାଲି ମାନେ ନବାତ ଯେହେତୁ ଟିକିଏ ଥଣ୍ଡା ରହେ ତ ଥଣ୍ଡା କଟିବା ପାଇଁ ସେଥିରେ ଗୋଲମରିଚ ଟିକିଏ ଗୁଣ୍ଡ କରିଦେଉ, ମାମା ଗୁଣ୍ଡ କରୁଛନ୍ତି ଏଠି ଛେଚିକି ଗୋଲମରିଚ ଗୁଣ୍ଡ ଟିକିଏ ଆଡ଼୍ କରିଦେବେ। ଗୋଲମରିଚ ଗୁଣ୍ଡ ଦ୍ୱାରା ଟେଷ୍ଟ ବି ବହୁତ ବଢ଼ିଆ ଲାଗେ, ଆଉ ଯେହେତୁ ନବାତଟା ଥଣ୍ଡା ତା ଥଣ୍ଡା ବି କାଟେ। ଏବେ ଦେଖନ୍ତୁ ଏଠି ନବାତ ପଣା ରେଡ଼ି ହୋଇଗଲା, ଏବେ ସବୁ ଗ୍ଲାସ୍ରେ ସର୍ଭ କରିଦେବା। ଏଠି ଦେଖିପାରୁଥିବେ ସବୁ ଏକ୍ସଟ୍ରା ଏକ୍ସଟ୍ରା ଗ୍ଲାସ୍ ରଖାହେଇଛି, ତ ମାଟି ଗ୍ଲାସ୍ଟା ସ୍ପେଶିଆଲ ମିଷ୍ଟରଙ୍କର, ସିଏ ମାଟି ଗ୍ଲାସ୍ରେ ଟିକିଏ ପିଇବା ପାଇଁ ସବୁ ଜିନିଷ ପସନ୍ଦ କରନ୍ତି। ତ ଆଉ ବାକି ଆମେ ସମସ୍ତେ ସେମ୍ ଗ୍ଲାସ୍ ନେଇଛୁ, ପୁଅ ପାଇଁ ଛୋଟ ଗ୍ଲାସ୍ଟେ ଏକ୍ସଟ୍ରା ଏମିତି ଅଳ୍ପ ଅଳ୍ପ ଭର୍ତ୍ତି କରିଦେଉଛି। ତ ନବାତ ଏ ସିଜନ୍ରେ ମିଳେ ନା, ତ ଏବେ ନବାତ ପଣା ବନେଇକି ପିଅନ୍ତୁ ଖରାଦିନେ, ପେଟ ଥଣ୍ଡା ବହୁତ ଟେଷ୍ଟି ବି ଲାଗେ। ଦିଆ ହେଲାନି ପଣା ବୋଲି ବାପା, ପଣା କ'ଣ ହେଇଛି? ହେଠି ଥାଏ ବାପା ମାଜା ପିଇଦେଲେ, ତାକୁ ପଣା ଦିଆ ହେଲାନି, ନହେଲେ ତାର ଅଭିମାନ। ତମର ସ୍ପେଶିଆଲ ମାଟି ଗ୍ଲାସ୍ ଇୟରଫୋନଟା କାଢ଼ିଲେ ତ କଣ ଶୁଭିବ? ସଂକ୍ରାନ୍ତି ଦିନ ଆଉ ନବା ତ ଅଛି, କରିଦେବା ପିଓ ପେଟ ଥଣ୍ଡା ଖରାପ ମାଟି ଗ୍ଲାସ୍ର ମଜା, ମାଟି ମାର ମହମ ବାସ୍ନାରେ ପଣା ବହୁତ ଟେଷ୍ଟି। ଧନ୍ୟବାଦ। ତା ମନରେ କାହିଁ କଷ୍ଟ ଜଣେ ସଫର କରି ତାକୁ ଭୁଲି ଯାଇଥିବ, ଇଏ ଅବଭିୟସ୍ଲି ହ୍ୟୁମାନ୍ ଇଣ୍ଟେନ୍ସିଟି, ସେଟା ହ୍ୟୁମାନ୍ ଇଣ୍ଟେନ୍ସିଟି ଲାଗିବ। ହଁ ମୋତେ କାହିଁ ଭଲ ଲାଗେ କାଢ଼ିଦେବ ତମର, ଦେଖନ୍ତୁ ଏମିତି ତ ମନ ଦୁଃଖ ପିଙ୍କୁର ମାନେ ସେ ନବାତ ଏ କଲା ଗୋଟେ ହାତ କଟିଗଲା। ତ ମାନେ ଆଜି ମର୍ଣ୍ଣିଂଟା ଏତେ ଭଲରେ ଷ୍ଟାର୍ଟ ହେଇଥିଲା, ଏମିତି ଦିନଟା ବିଗିଡ଼ି ଯେଉଁ ମୁଁ ଜମା ଜାଣିନଥିଲି, ପୁରା ତାଙ୍କ ହାତଟା ମାଡ଼ ହେଇଯାଇଛି, ପୁରା ଏଇଠୁ ଫଡ଼ ହେଇଯାଇଛି, ସେଇ ଯେଉଁଠି ଦେବା ପାଇଁ ସେଇଟା ଗୋଟେ ମୁଣ୍ଡ ଟେନସନ୍। ଏବେ ରିସେଣ୍ଟ ଦେଖିଲି ମାନେ ସବସ୍କ୍ରାଇବ୍ ମାନେ ତିନିଟା ମାଇନସ୍ ହେଇଛି। ତ ମୁଁ କାଲି ଯେଉଁ ଭିଡ଼ିଓ ବନେଇଥିଲି ସେଇଥିରେ କିଛି ଜଣ କମେଣ୍ଟ କରିଥିଲେ ଆମ ନାଁ ନେଇନୁ, ଆମକୁ ଡନ୍ କରିନୁ, ଆରେ ସବୁଗୁଡ଼ା କ'ଣ କହିହେଉଛି, ସବୁଗୁଡ଼ା ତ କହିହେଉନି କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ କିଛି ବ୍ଲଗର ନାଁ ରହିଯାଇଛି। ଯେଉଁମାନେ କମେଣ୍ଟ କରିଛନ୍ତି ମିତା ସମ୍ବଲପୁର ବ୍ଲଗ ତାଙ୍କ ନାଁ ବି କହିନି, କିନ୍ତୁ ସିଏ କହିଲେ ମୁଁ କିଛି ଦୁଃଖ କରୁନି ଭଉଣୀ, ତମେ ନେକ୍ସଟ ଭିଡ଼ିଓରେ କେବେ କହିଦେବ। ତ ସେମିତି ବ୍ଲଗର ହେବା ଦରକାର, ସେମିତି ଫ୍ରେଣ୍ଡ ହେବା ଦରକାର। ଆଉ କିଛି ଜଣ କମେଣ୍ଟ କରୁଛନ୍ତି ନା ଆମ ନାଁ କହିନି, ତମେ ଆମକୁ ଡନ୍ କରୁନି, ଆମେ ଅନସେପ୍ଟ କରିଦେବୁ। ଆଉ ଯଦି କରିଦେବ କରିଦେବୁ, ମୋ ହାତରେ କିଛି ନାହିଁ, ମୁଁ କାହାକୁ କାଟିନି, ଯିଏ ଯାହାର କାଟିବ ସେ ତା ଫଳ ପାଇବ। ମୋର ଯଦି ଚ୍ୟାନେଲ ସେ କାଟିବ ଆଉ ତା ଜାଣିବେ ଆଉ କିଏ କାଟିଦେବ, ସେମିତି କିଛି ନାହିଁ। ଆଉ ମନ ବହୁତ ଦୁଃଖ ହେଲା ଆଜି, ଦେଖନ୍ତୁ ମୁଁ ଖୁସିରେ ଗୋଟେ ଭିଡ଼ିଓ ବନେଇଥିଲି ଯେ ମୁଁ କାହାକୁ କାହାକୁ ଡନ୍ କରୁଛି ସେଇଟା ସମସ୍ତଙ୍କୁ କହିବି, କିନ୍ତୁ ତମେମାନେ ଭାବିବ କ'ଣ ନା ମୋର ଚ୍ୟାନେଲ ଡନ୍ କରୁନା, ତମେ କହିନୁ। ଆର ଭିଡ଼ିଓ ଯେଉଁମାନେ ବନେଇଛନ୍ତି ସେମାନଙ୍କୁ ପଚାର, ଭିଡ଼ିଓ ଯଦି ଲଙ୍ଗ୍ ହେଇଯାଉଛି ତ ସବୁଗୁଡ଼ା ତ ଆମେ କହିପାରିବାନି ନା। ତ ମୁଁ ଆଜିର ପ୍ରିଭିୟସ୍ ଭିଡ଼ିଓରେ ବି ଆଉ ଗୋଟେ ଭିଡ଼ିଓ ନେକ୍ସଟ କରିକି ଦେଇଛି, ଯେଉଁମାନେ ରହିଯାଇଛନ୍ତି ମୁଁ ସବୁଗୁଡ଼ା ଲିଟ୍ ଆଣ୍ଡ କ୍ଲିୟର ଲେଖିକି ନହେଲେ ଟାଇମ୍ କେବେ କହିଦେବି, କାହିଁକିନା ହାଉସ୍ ୱାଇଫ୍ ହିସାବରେ ସେତେ ଟାଇମ୍ ମିଳେନି ଆମକୁ, ଯେତିକି ଟାଇମ୍ ମିଳେ ସେତିକିରେ ଭିଡ଼ିଓ ଆମେ ବନେଇବାକୁ ଚେଷ୍ଟା କରୁ। ତ ଏମିତି ଭିଡ଼ିଓ ମୋତେ କାହିଁ ଭଲ ଲାଗିଲାନି, ତ ଯଦି କେତେ ନାଁ କହିନି କାଲି ସେ କ'ଣ କ'ଣ ସବୁଟା କାଟିଦେବ, ତାହେଲେ ମୁଁ ତ ଜାଣିଲିନି କିଏ କାଟିଲେ କ'ଣ ହେଲା, ତ ମୁଁ ତ ସେମାନଙ୍କ ଚ୍ୟାନେଲ ଡନ୍ କରିକି ରଖୁଛି ନା।
ତ ଏତିକି ଅନ୍ତତଃ ବିଶ୍ୱାସ ରହିବା ଦରକାର ଫ୍ରେଣ୍ଡସିପ୍ ଭିତରେ। ତ ମିତା ସମ୍ବଲପୁରୀ ବ୍ଲଗ୍ ଯିଏ ସିଏ କହିଲେ କ'ଣ ନା ଦିଦି, ମୁଁ କହିଲି ତମ ନାଁ କହିପାରିନି, ସେ କହିଲେ ହଁ ସେମିତି ରହିଯାଏ, ନେକ୍ସଟ ଟାଇମ୍ କେବେ କହିଦେବୁ, ମୁଁ ଖରାପ ଭାବିନି ଭଉଣୀ। ତ ସେମିତି ଫ୍ରେଣ୍ଡସିପ୍ ହେବା ଦରକାର। ତ ଆଉ ଯେଉଁମାନେ କାଟିଛନ୍ତି ସେମାନେ ତ ନିଜେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁମାନେ କାଟିଛନ୍ତି, ମୁଁ ତ ସେମାନଙ୍କୁ ଜାଣିନି କିଏ କାଟିଛି, ବାକି ଯିଏ କାଟୁଛ କାଟ, ମୁଁ ତ କା ଚ୍ୟାନେଲ୍ କାଟିନି। ଆଉ ଏମିତି ଯଦି ମାନେ କାଟିବ ଯେଉଁ ଏମିତି ଫ୍ରେଣ୍ଡ ନ ରହିବା ହିଁ ଭଲ। ଏମିତି ସବସ୍କ୍ରାଇବ ମାନେ 150 ସବସ୍କ୍ରାଇବର ଦରକାର ନାହିଁ ଆମର ଜେନୁଇନ ସରକାର, ଯେଉଁ ସବସ୍କ୍ରାଇବର ଯେବେ ହେବ ହେବ, ନହେଲେ ନ ହଉ ଆମ ଚ୍ୟାନେଲ। ଆଉ କିନ୍ତୁ ଆମେ କାହାକୁ ଏମିତି ମାନେ ତମେ ଆମର କଲ ଆମେ କରୁ ଭିଡ଼ିଓ ତ କିଏ ୱାଚ୍ କରିବା ନାହିଁ, ଖାଲି ନାଁକୁ ସବସ୍କ୍ରାଇବ ଡେଲି କରୁଛନ୍ତି। ଆଉ ଯଦି ଭିଡ଼ିଓ ମାନେ ଡନ୍ କରୁଛୁ ଚ୍ୟାନେଲକୁ, ତ ଆଟଲିଷ୍ଟ ୱାଚ୍ କଲା ଭଳିଆ ଡନ୍ କର, ଯାହାଦ୍ୱାରା କି ହେଲ୍ପ ହେବ। ଖାଲି 150 ସବସ୍କ୍ରାଇବର ହେଇକି ଆମର ଏତିକି ସବସ୍କ୍ରାଇବର କରିକି ଦେଖାଇଲେ କିଛି ଫାଇଦା ନାହିଁ, ବାକି ଯେଉଁମାନେ ୱାଇଟି ଷ୍ଟୁଡ଼ିଓରେ ଦେଖିଦେଉଛନ୍ତି ଆମର ଏତିକି ସବସ୍କ୍ରାଇବର ହେଇଗଲାଣି, ଏତିକି ୱାଚ୍ ଟାଇମ୍ ହେଇଗଲାଣି, ସେଟା ସବୁ ଜିରୋ, କିଛି ଫାଇଦା ନାହିଁ। ତ ସେ ଉପରେ ଭିଡ଼ିଓ ଯିଏ ବନେଇଛନ୍ତି ତା ଦୟାକରି ଚେକ୍ କରନ୍ତୁ ସେ ଜିନିଷ, ତାପରେ କିଛି କହିବେ। ଫାଇନାଲି ଆମର ରୋଷେଇ ଶେଷ, ଏଠି ଭାତ, ଏଠି ଡାଲି, ଏଠି ଭଜା ବସି ଦେଖନ୍ତୁ ସାଧାରେ, ଆଉ ତ ଶନିବାର ତ ସେଟା ପାଇଁ ଭଜା, ସାଧା ଭଜା, ଝୁଲଣ, ଜହ୍ନି ଆଉ ଆଳୁ ମିଶେଇକି ଭଜା, ସାଧା ଭଜା। ଆଉ ଏଠି ସାଲାଡ଼ କାଟିକି ରଖୁଛି, କାଟିବି ଟମାଟୋ କାଟିନି ଆହୁରି। ଆଉ ଆଜି ହେଉଛି ଚହ୍ନା ଫୁଟା, ଫୁଟଣ ହେଇନି ହେବ, ତ ଅଲମୋଷ୍ଟ ରୋଷେଇ ହେବା ଉପରେ ଦେଖନ୍ତୁ। ସେଠି ସବୁ ଲୁଗା ସବୁ ଶୁଖା ହେଇଛି, ସଫା କରିକି କାଲି ସେଠି ମାନେ ଫୋଲ୍ଡ କରିକି ଥୋଇବାର ଅଛି, ଝିଅ ସବୁ ବସି ଅଧା ଫୋଲ୍ଡ କରୁଛନ୍ତି, ଆଜିର ଭିଡ଼ିଓ ଟିକେ ଏଣ୍ଡ କରିଦେଇ ଥାଉଛି। ତ ଯଦି ଆଗେ ସବୁ ଭିଡ଼ିଓ ବନେ ନହେଲେ ଆଜି ତ ସକାଳୁ ହିଁ ମୁଡ଼ ଅଫ୍ ହେଇଯାଇଛି, ତ କିଛି ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଲାଗୁନି, ତାହେଲେ ଆଜିର ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ, କେମିତି ଲାଗୁଛି ଯଦି ଭିଡ଼ିଓକୁ ୱାଚ୍ କରୁଛନ୍ତି ତ ଆଟଲିଷ୍ଟ କମେଣ୍ଟ ଗୋଟେ ଲାଇକ୍ ଗୋଟେ କରିଦେବେ, ସେଟା ଆପଣଙ୍କ ଉପରେ ରହିଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ ମାନେ କରିନି କହିକି କାଟିଛନ୍ତି ସେମାନଙ୍କୁ କିଛି କହିବା ନାହିଁ, ସେମାନେ ସେ ଭିଡ଼ିଓ ମାନେ ସେଟା କଲି, ସେ ଭିଡ଼ିଓଟା କଲି କହିକି ମୁଁ ଆଜି ମାନେ ମିଷ୍ଟରଙ୍କୁ ଗାଳି ଛନ୍ତି, ତ ସେଟା ବି ଭିଡ଼ିଓରେ ଅଛି ସେ କ'ଣ କହିଛନ୍ତି। ତ ଆଜି ପର୍ଯ୍ୟନ୍ତ ସେ ଉପରେ କେବେ ଭିଡ଼ିଓ ବନେଇବିନି, ସିଏ ଏବେ କହିଲା କିଛି ଦୂର ଠିକ୍, କାହିଁକିନା ଯେହେତୁ ୟୁଟ୍ୟୁବ୍ ଫ୍ୟାମିଲି ଟିକେ ବଡ଼ ହେଇଗଲାଣି, ତ ସମସ୍ତଙ୍କ ଆଟ ଟାଇମ୍ ନାଁ ନେଇ ହେବନି, ତ ଯାହା ନାଁ ନେବାନି ତ ସିଏ ଭାବିପାରେ, ତ ଛାଡ଼ନ୍ତୁ ସେଟା ନିଜର ଭାବନା ଉପରେ ରହିଲା, ଆଉ କିଛି କହିବା ନାହିଁ। ଆଜିର ଭିଡ଼ିଓ ଏଣ୍ଡ କରୁଛି, ବାଏ ବାଏ।